हम लोग 12 साल से यहाँ इफको पारादीप में रहते हैं और 12 साल से ऐसे ही नवरात्रि मनाते हैं। हर साल ऐसे ही 9 दिन हम लोग पूरा गरबा के साथ घूमते हैं, पूरी छोटे बच्चे बड़े सभी लोग इसमें इतने उत्साह से भाग लेते हैं और माँ को इतने दिल से आराधना करते हैं कि हमारा इफको परिवार हमेशा स्वस्थ रहे और इफको जो हमारा फैक्ट्री है वो इतना अच्छा प्रगति करे कि हम सब परिवार इससे खुशहाल रहे, ऐसे माँ को हमेशा सब प्रार्थना करते हैं। और हर साल ऐसे ही उत्साह, हर साल कुछ नया करने की तमन्ना के साथ ये आयोजन होता है। और इसके साथ हम इसमें एक कलश रखते हैं जो मिट्टी का होता है, उसमें 27 छेद होता है, वो छेद का माना जाता है कि हमारे नक्षत्र है। तो पूरा ब्रह्मांड का साथ हम पूजा करते हैं कि जैसे वो कलश को हम चारों तरफ घूमते हैं तो हम ऐसी श्रद्धा से घूमते हैं कि हम पूरा ब्रह्मांड को घूमे हैं। और इसी के साथ हम पूरा साल का एनर्जी इकट्ठा करते हैं माँ की आराधना करके और लोग बहुत ही खुश रहते हैं यहाँ। ଦେଖନ୍ତୁ, ପ୍ରଥମେ ତ ମୁଁ ସମସ୍ତଙ୍କର ଓଡ଼ିଶାବାସୀଙ୍କୁ ନବରାତ୍ରିର ଶୁଭେଚ୍ଛା ଦେବି। ମୁଁ ପିକେ ମହାପାତ୍ର, ଇଫକୋ ପାରାଦୀପର ୟୁନିଟ୍ ହେଡ଼, ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି ନବରାତ୍ରିର। ଏହି ନବରାତ୍ରିର ଆମର ଯେଉଁ କଲୋନୀର, ଇଫକୋ କଲୋନୀରେ ଆପଣ ଦେଖୁଛନ୍ତି ଏତେ ବଢ଼ିଆ ଭାବରେ ଆମେ ପାଳନ କରୁଛୁ। ଏଇଟା 2005 ଆରମ୍ଭ ହୋଇଥିଲା, ଯେତେବେଳେ ଇଫକୋ ଏହାକୁ ନେଲା। ଆଗରୁ ଓସ୍ୱାଲ ପ୍ଲାଣ୍ଟ ଥିଲା, ତାପରେ ଇଫକୋ ନେଲା ପରେ ଏହି କଲଚର ଆସିଛି। ଆଉ ଏହି କଲଚର କେତେବେଳେ ଆସିଲା, ଆମର ଯେତେବେଳେ ଗୁଜରାତରୁ କିଛି ଆମର ସାର୍ମାନେ ଆସିଥିଲେ, ସେମାନେ ଏହି କଲଚରକୁ ଆଣିଛନ୍ତି। ଏଇ ଯେଉଁ ଟ୍ରୁପ୍ ଦେଖୁଛନ୍ତି, ମ୍ୟୁଜିକାଲ ଟ୍ରୁପ୍, ସେଇଦିନଠୁ ଚାଲିଛି। 2005 ସେଇ ଟ୍ରୁପ୍ କଣ୍ଟିନ୍ୟୁଅସ୍ ଆସୁଛନ୍ତି। ଆପଣ ଦେଖିବେ ପ୍ରଥମେ ଏଇଠି ପ୍ରାର୍ଥନା ହେଉଛି ମାଆଙ୍କର, ତାପରେ ହେଉଛି ଗର୍ବା ହେଉଛି, ତାପରେ ଦାଣ୍ଡିଆ କରା ହେଉଛି, ଆଣ୍ଡ ତାପରେ ପୁଣି ପ୍ରାର୍ଥନା ହେଇକରି ଆମେ କ୍ଲୋଜ୍ କରୁଛୁ। ଆଉ 9 ଦିନ ଧରି ଏଇଟା ଚାଲେ, ଧୁମ୍ଧାମ୍ରେ ଚାଲେ। ଆଉ କେତେ ଆମର ଯେତିକି ବାସିନ୍ଦା ଅଛନ୍ତି ଆମ କଲୋନୀର ବାସିନ୍ଦା, କେତେ ଏଥିରେ ମଜି ଯାଉଛନ୍ତି, କେତେ ଡ୍ୟାନ୍ସ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଏଥିରେ ଆମେ ନୁହଁ, ଇଫକୋ ନୁହଁ, ଆମର ପରିସରରେ ଯେତିକି ଅଛନ୍ତି ଇଣ୍ଡଷ୍ଟ୍ରି, ସେମାନେ ବି ପାର୍ଟିସିପେଟ୍ କରୁଛନ୍ତି, ତାଙ୍କୁ ଆମେ ନିମନ୍ତ୍ରଣ କରୁଛୁ। IUCL, PPT, PPL ସବୁଆଡ଼ୁ ଆସୁଛନ୍ତି। ଆଉ ଏହି ଯେଉଁ କଲଚର ପାଇଁ ମୁଁ ବହୁତ ଧନ୍ୟବାଦ ଦେବି, ଆମର ଯେଉଁ ଆଗରୁ ଥିଲେ KJ ପଟେଲ ସାର୍ ଆଉ ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ସେ ଏବେ ଡାଇରେକ୍ଟର ଟେକ୍ନିକାଲ ହେଇକି ଯାଇଛନ୍ତି। ସେ ଆମକୁ ବହୁତ ଉଦ୍ବୋଧନ ଦେଇକି ଯାଇଛନ୍ତି, ଏଗୁଡ଼ା ଶିଖେଇକି ଯାଇଛନ୍ତି, ଯାହାପରେ ଏହି ଯେଉଁ ପର୍ବକୁ ଆମେ ବହୁତ ଆଗକୁ ବଢ଼େଇ ଚାଲିବୁ, ଆଗକୁ ଆଉ ଭଲ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ସମସ୍ତଙ୍କୁ ଟୋଟାଲ ପାରାଦୀପ ବାସିନ୍ଦାକୁ ଏଇଠି ଆମେ ଏକାଠି କରିବା ପାଇଁ ଚେଷ୍ଟା କରିବୁ। ଆମେ ଖାଲି ଫର୍ଟିଲାଇଜର ବନଉନୁ, ଆମେ ସମସ୍ତଙ୍କର ଲାଇଫ, ଆମର ଯେଉଁ ଡେଲି ଲାଇଫ କେମିତି ଭଲ ହେବ, ସମସ୍ତେ କେମିତି ଆନନ୍ଦରେ ରହିବେ, ସବୁ ପର୍ବପର୍ବାଣି କେମିତି ହେବେ, ଯେମିତି ଆମେ ରଥଯାତ୍ରା ହେଲା, ଡିଫରେଣ୍ଟ ରଜ ପର୍ବ ହେଲା, ସବୁ ମନଉଛୁ। ତା ଭିତରେ ଯେଉଁ ନବରାତ୍ରି ହେଉଛି ଆଉ ଧୁମ୍ଧାମ୍ରେ ମନଉଛୁ 9 ଦିନ ପାଇଁ। ଆଉ ଗୁଜରାଟ ଛଡ଼ା ବୋଧେ ଆଉ କେଉଁଠି ହେଉନଥିବ, ଯେଉଁଟାକି ପାରାଦୀପରେ ଆପଣ ଦେଖିପାରୁଥିବେ କେତେ ଧୁମ୍ଧାମ୍ରେ ହେଉଛି। ନିଶ୍ଚୟ ଭାଇଚାରା ସୃଷ୍ଟି ହେଉଛି, ସମସ୍ତେ ଏଠି ଆମେ କେତେ ବଢ଼ିଆ ମିଶିକରି ଅଛନ୍ତି। ଇଭନ୍ ଆମେ ଟୋଟାଲ ପାରାଦୀପ ବାସିନ୍ଦାକୁ ଏଠିକୁ ଇନଭାଇଟ୍ କରୁଛୁ, ଆଉ ସେଇ ଭାଇଚାରାର ଆମେ ଏଇଟା ଯେଉଁ ଅଛି ତାକୁ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରୁଛୁ। ଶୁଭାଙ୍ଗୀ ମିଶ୍ର, ଆଉ ମୁଁ ଜଣେ ଡେଣ୍ଟିଷ୍ଟ, ଏଇଠୁ ଇଫକୋରୁ ମୁଁ ବିଲଙ୍ଗ କରେ, ମୋ ବାପା ଏଇଠି ସର୍ଭିସ୍ କରନ୍ତି, ତ ମୁଁ ଆସିଛି ଏଇଠି ସେଲିବ୍ରେଟ୍ କରିବାକୁ ନବରାତ୍ରି ଏଇଠି ଇଫକୋରେ ଆମ ସମସ୍ତଙ୍କ ସାଙ୍ଗରେ। ଆଉ ନବରାତ୍ରିଟା ଏଇଠି ବହୁତ ସୁନ୍ଦର ଖେଳାଯାଏ, ଆଉ ବହୁତ ଖୁସି ଲାଗୁଛି ଆମେ ଏଇ ଜିନିଷର ପାର୍ଟ ଅଛୁ। ଆଉ ଏଠାରେ ଇଫକୋ ଆପଣଙ୍କୁ ଗୋଟେ ମିନି ଇଣ୍ଡିଆ ଭଳିଆ ଲାଗିବ, ଆମ ଇଣ୍ଡିଆରେ ଯେମିତି ୟୁନିଟି ଇନ୍ ଡାଇଭର୍ସିଟି ଅଛି, ସେଇ ୟୁନିଟିଟା ଆପଣ ଏଇଠି ବହୁତ ସୁନ୍ଦର ପାଇବେ ସେଠି। ଆଉ ଏଇଠି ଯେଉଁ ନବରାତ୍ରିଟା ହୁଏ ସେଇଟା ଗୁଜରାତି ଫେଷ୍ଟିଭାଲ୍ଟେ, ବଟ୍ ଆମେ ଓଡ଼ିଆ ହେଇକି ସେଇଟାକୁ ଅପଣାଉ ବି, ଆଉ ସେଇଟା ଆମର ସୌଭାଗ୍ୟ ବି। ଆଉ ନଟ୍ ଓନ୍ଲି ଜଷ୍ଟ ଦ୍ୟାଟ୍ କି ଆଉ ଆମର ରଥଯାତ୍ରା ବି ହେଉ, ସେଇଟା ଆମ ମ୍ୟାଡ଼ାମ୍ ସାର୍ ସମସ୍ତେ ଯେଉଁ ଅଲଗା ଅଲଗା କଲଚର୍ରେ ବି ଅଛନ୍ତି, ବହୁତ ଖୁସିରେ ସେଇଟା ଆପଣେଇ ବି ନିଅନ୍ତି, ତ ବହୁତ ସୁନ୍ଦର ଲାଗେ ଏଇଠି ସବୁ ଜିନିଷ ସେଲିବ୍ରେଟ୍ କରିବାକୁ, ସବୁ କଲଚର୍ର ଲୋକମାନେ ଅଛନ୍ତି। ଆଉ ନବରାତ୍ରିଟା ବି ଆମେ ଗୁଜରାତି ଫେଷ୍ଟିଭାଲ୍ଟା ସେଲିବ୍ରେଟ୍ କରୁଛେ, ହଁ, ଆଉ ଅନ୍ୟ ଫେଷ୍ଟିଭାଲ୍ ବି ଆମେ ବହୁତ ଖୁସିରେ ସେଲିବ୍ରେଟ୍ କରୁ ଏଇଠି। ଏଇଟା ହେଲା ଏଇ ଜିନିଷର ସୁନ୍ଦରତାଟା, ସବୁ ପୋଜିସନ୍ର ଲୋକମାନେ ଏଇଠି ଯେଉଁ ମିଶିକି ଅଛନ୍ତି ସେ ଡିଫରେନ୍ସଟା କେବେ ଏଇଠି ଆମକୁ ଫିଲ୍ ହେଇନି, ବହୁ ମାନେ ସମସ୍ତଙ୍କୁ ଏଇଠି ଆପଣେଇ ନେବା କଲଚର୍ଟା ଏଇଠି ଅଛି ଆରମ୍ଭରୁ। ମୁଁ ଏଇଠି ପିଲାଦିନୁ ବଡ଼ ହେଇଛି, ଆଉ ସେ କଲଚର୍ଟାର ଖୁସିଟା ପାଇବାକୁ ମୁଁ ଆସେ ବି ଏଇଠି ସବୁ ବର୍ଷ ଏଥିରେ ଯୋଗ ଦେବାକୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।